ଆପଣମାନେ ଜାଣିଥିବେ ଡାଳିମ ଗଛ ଏହାର ଫଳ ବିଷୟରେ ଯେ କେମିତି ଡାଳିମ ଖାଇଲେ ଦେହରେ ହୁଏ, କିନ୍ତୁ ଜାଣିନାହାନ୍ତି ଯେ ଏ ଛୋଟ ଡାଳିମ ଦେଖନ୍ତୁ ଏ କେତେ ଉପକାର। ଛୋଟ ପିଲାଙ୍କୁ ନାଳ ଝାଡ଼ା ହେଲେ ଆକୁ ଖାଇଲେ ବାଟିକିରି ତାର ନାଳ ଝାଡ଼ା ବନ୍ଦ ହେଇଯାଏ। ଆପଣମାନେ ଆୟୁର୍ବେଦିକ ବିଷୟରେ ବହୁତ କିଛି ଜାଣିନାହାନ୍ତି, ଆକୁ ଖାଆନ୍ତୁ, ପରୀକ୍ଷା କରିକି ମୋତେ କୁହନ୍ତୁ, 100% ସତ ହେବ। ଏ ବଡ଼ ଏଭଳିଆ ଡାଳିମ ନୁହେଁ, ଏଇଭଳିଆ ଡାଳିମ, ଏ ଛୋଟ ଯେଉଁ ଟିକେ ଫୁଲ ହେଇଥିବ ଏଇଭଳିଆ ସାଇଜ୍ର। ମୋ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ମୁଁ ଜଣେଇବି।